ମାଛ ମୁଣ୍ଡ ବୁଟ ଡାଲିର ଘାଣ୍ଟ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବୁଟ ଡାଲିକୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଆଉ ଗୋଟେ ଆଳୁ ଆଉ ଅଳ୍ପ କଖାରୁକୁ କାଟିକି ଧୋଇକି ନେଇଯାଇଛି। ଏବେ ଗୋଟେ କୁକରରେ 2 କପ୍ ପାଣି ଦେଇ ପରିବା ଆଉ ଡାଲିକୁ ପକେଇଦେବା। ଆଉ 2 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଡାଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ବଡ଼ ପିଆଜ, 12 କୋଲା ରସୁଣ, ଗୋଟେ ଖଣ୍ଡ ଅଦାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ କଞ୍ଚା ଲଙ୍କାକୁ ପକାଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବଟା ମସଲା ତ ରେଡ଼ି ହେଇଯାଇଛି। ଏବେ ଗୋଟେ ଗୁଣ୍ଡ ମସଲା ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, 2ଟା ଗୁଜୁରାତି, 4ଟା ଲବଙ୍ଗ ଆଉ 1 ଚାମଚ ଜିରାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜିବା ପରେ ହେମଦସ୍ତାରେ କୁଟିକି ଗୁଣ୍ଡ ବନେଇକି ରଖିଦେବା। ତାପରେ ଗୋଟେ କଡ଼େଇରେ 3 ଚାମଚ ତେଲ ଗରମ କରି 2ଟା ଟମାଟୋ ଆଉ ଅଧା ଚାମଚ ଲୁଣ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ପକାଇ ଭଲ ଭାବରେ ଭାଜିବା। ମସଲାରୁ ପାଣି ଭଲ ଭାବରେ ଶୁଖିଗଲା ପରେ 1 ଚାମଚ ଚିକେନ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ମସଲା ସବୁ ଭଲ ଭାବରେ ମିଶିଗଲା ପରେ ସେଥିରେ ଅଧା କପ୍ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ 1 କପ୍ ପାଣି ଦେଇଦେବା। ମସଲା ଫୁଟିଲେ ଛାଣିକି ରଖିଥିବା ଗୋଟେ ମାଛର ମୁଣ୍ଡ ଆଉ ଲାଞ୍ଜ ଆଉ 1 ପିସ୍ ମାଛକୁ ପକାଇ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥିରେ ଅଳ୍ପ କିଛି ଭୃଷଙ୍ଗ ପତ୍ର ପକାଇଦେବା ଆଉ ମାଛକୁ ଭଲ ଭାବରେ ମସଲା ସହ ମିଶିବା ପର୍ଯ୍ୟନ୍ତ କଷିବା। ମସଲା ସହ ମାଛ ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପାଞ୍ଚ ମିନିଟ୍ ପରେ କୁଟିକି ରଖିଥିବା ମସଲା ଗୁଣ୍ଡକୁ ପକାଇ ତରକାରୀରେ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଯାଇଛି ବୁଟ ଡାଲି ମାଛ ମୁଣ୍ଡର ଘାଣ୍ଟ। ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଚିକେନକୁ ଧୋଇକି ନେଇଯାଇଛି। ଏବେ ଏଥିରେ 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। 2 ଚାମଚ ଲୁଣ, 1 ଚାମଚ ଚିକେନ ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡର, 1 ଚାମଚ ଗରମ ମସଲା, 2 ଚାମଚ ସୋରିଷ ତେଲ ଆଉ ଭୃଷଙ୍ଗ ପତ୍ର ପକାଇ ମିଶାଇଦେବା। ଆଉ ଏବେ ଏଥିରେ 2 ଚାମଚ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳେଇକି 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 2 ଘଣ୍ଟା ପରେ 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା ପକାଇ ଚିକେନ ସହ ଭଲ ଭାବରେ ମିଶାଇଦେବା। ତାପରେ ତେଲ ଗରମ କରି ଚିକେନର ଗୋଟେ ପିସ୍କୁ ତେଲରେ ପକାଇଦେବା। ଚିକେନକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣି ନେବା। ଚିକେନ ପକୋଡ଼ା ତ ରେଡ଼ି ହେଇଯାଇଛି। ଏବେ ସେଥିରେ ଖାଇବା ପାଇଁ ଗୋଟେ କଞ୍ଚା ଲଙ୍କାର ଚଟଣି ବନେଇବା। ସେଥିପାଇଁ ମୁଁ ଏଠି 5ଟି କଞ୍ଚା ଲଙ୍କା, 4 କୋଲା ରସୁଣ ଆଉ ଗୋଟେ ଛୋଟ ଅଦାକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଏବେ 2 ଚାମଚ ଲେମ୍ବୁ ରସ ଆଉ 2 ଚାମଚ ଲୁଣକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହେଇଯାଇଛି ଏବେ ଆମର ଲଙ୍କା ଚଟଣି।
चिकेन तरकारी बनाइबा मु एटी 250 ग्राम चिकेन को भल भाव धोईकी नहीं जाइए। एथिरे अधा चामच लुण, अधा चामच हलदी गुंड, गोटे चामच तेल पके भल भाव गोलेकी रखिदेबा। तापर गोटे कड़ाई रे 3 चामच तेल गरम कर अल्प टिके चीनी पकईदेबा। चीनी टिके मेल्ट हो आसिले सेथिरे अल्प किछि भूसंग पत्र पकईदेबा। तापर 2टा पियाज को छोट छोट करी काटिकी पकईदेबा। आ गोल्डन हेबा पर्यंत पियाज को भाजिबा। पियाज एबे गोल्डन हो जाइए। एबे एथिरे गोटे चामच अदा रसुण और कंचा लंकार पेस्ट पकईदेबा और लो फ्लेम रे भल भाव भाजिबा। मसला एबे भल भाव भाजी जाइए। एथिरे एबे गोटे टमाटो, गोटे चामच लुण पकई टमाटो सॉफ्ट होगा पर्यंत भाजिबा। टमाटो सॉफ्ट हो जाइए। एबे एथिरे गोटे चामच हलदी गुंड, गोटे चामच काश्मीर लंका गुंड, गोटे चामच चिकेन मसला और गोटे चामच धनिया गुंड पकई भल भाव मिसई देबा। मसला सब भल भाव मिसी जाइए। एबे एथिरे गोटे कप पानी दे 20 मिनिट पर्यंत लो फ्लेम रे कसिबा। मसला एबे भल भाव कषि हो जाइए। एबे एथिरे मैरिनेट करके रखिथिबा चिकेन को पकई कसिबा। चिकेन को घोड़े लो फ्लेम रे 10 मिनिट पर्यंत कसिबा। 10 मिनिट कसिबा परे चिकेन ने एबे गोटे चामच गरम मसला पकई आ गोटे मिनिट पर्यंत कसिबा। तापरे छाणिकी रखिथिबा आलू को पकईदेबा और गोटे कप पानी दे आ 15 मिनिट पर्यंत कसिबा। पंदर मिनिट पर चिकेन भल भाव कषि जाइए आ सिझी भी जाइए। एबे एथिरे 2 कप पानी दे आ 5 मिनिट पर्यंत फुटिबा को छाड़ीदेबा। पाँच मिनिट पर गैस को बंद करदेबा। एबे प्रस्तुत हो जाइए हमर चिकेन तरकारी। अंडा आमलेट बनाइबा मुझे गोटे अंडारे अल्प टिके लुण और टिके हल्दी गुंड और अल्प किछि पियाज को छोट छोट कर काटिकी पकई देइछि आ भल भाव गोलेकी नहीं जाइछि। एबे गोटे कड़ाई रे तेल गरम कर अंडा को पकई देबा आ किछि समय पर ओल्टेकी आ गोटे 2 मिनिट पर्यंत भाजी नेबा।